ସଠିକ୍ ଯୋଜନା ଓ ଉପଯୁକ୍ତ ପରିଚାଳନା କରିପାରିଲେ ଛେଳି ଚାଷ ହୋଇପାରିବ ବେଶ୍ ଲାଭଦାୟକ। ବ୍ୟକ୍ତିଗତ ବ୍ୟବହାରଠାରୁ ଆରମ୍ଭ କରି ବଡ଼ ବ୍ୟବସାୟ ଭାବେ କରାଯାଇପାରିବ ଛେଳି ଚାଷ। ଅନୁରୂପ ପନ୍ଥା ଆପଣାଇ ସଫଳ ଛେଳି ଚାଷୀ ଭାବେ ଖ୍ୟାତି ଅର୍ଜନ କରିଛନ୍ତି ଭଦ୍ରକ ଜିଲ୍ଲା ତିହିଡି ବ୍ଲକ ସାୟା ପଞ୍ଚାୟତ ତଳବନ୍ଧ ଗାଁର ଅନିଲ ନାୟକ। କରୋନା ମହାମାରୀ ସମୟରେ ଜୀବିକାର ସନ୍ଧାନରେ ଥିବା ଅନିଲ ୟୁଟ୍ୟୁବରୁ ଛେଳି ଚାଷର ଲାଭଦାୟକ ଦିଗଗୁଡ଼ିକୁ ଜାଣିବା ପରେ ନିଜ ଘର ବାଡ଼ିରେ ଛେଳି ଫାର୍ମ ପାଇଁ ବଳାଇଥିଲେ ମନ। ପତ୍ନୀଙ୍କ ନାଁରେ 50% ରିହାତି ସୁବିଧା ଥାଇ 13 ଲକ୍ଷ ଟଙ୍କା ଋଣ ମିଳିବା ପରେ ସେ 100ଟି ମାଈ ଛେଳି ସହିତ 5ଟି ବୁଦା କିଣି ଏହି ବ୍ୟବସାୟରେ ପାଦ ଥାପିଥିଲେ। ଅନିଲଙ୍କ ନିକଟରେ ଥିବା ଛେଳିଗୁଡ଼ିକୁ ଠିକ୍ ସମୟରେ ଖାଦ୍ୟ, ପୁଷ୍ଟି, ଟିକାକରଣ ଓ କୃମି ବିନାଶ ପାଇଁ ତିହିଡ଼ି ପ୍ରାଣୀ ଚିକିତ୍ସା କେନ୍ଦ୍ର ପକ୍ଷରୁ ଆବଶ୍ୟକୀୟ ସହାୟତା କରାଯାଉଥିବା କହିଛନ୍ତି ତିହିଡ଼ି ପ୍ରାଣୀ ଚିକିତ୍ସା ଅଧିକାରୀ ଡାକ୍ତର ନିରାକାର ଜେନା। ସମସ୍ତ ପ୍ରକାର ଟେକ୍ନିକାଲ ସପୋର୍ଟ ତାଙ୍କୁ ଆମେ ଦେଉଛୁ, ଯେପରି ଭ୍ୟାକ୍ସିନେସନ, ଡିୱାର୍ମିଂ ଟ୍ରିଟମେଣ୍ଟ ଏବଂ ତାହାର ନ୍ୟୁଟ୍ରିସନ, ଖାଇବା ଏବଂ ସମସ୍ତ ପ୍ରକାର ସପୋର୍ଟ ତାଙ୍କୁ ଆମେ ବ୍ଲକ ପ୍ରାଣୀ ଚିକିତ୍ସା ବିଭାଗ ତିହିଡ଼ି ତରଫରୁ ତାଙ୍କୁ ଆମେ ପ୍ରତ୍ୟେକ ଯେତେବେଳେ ସେ ଚାହୁଁଛନ୍ତି ତାଙ୍କୁ ଆମେ ପ୍ରଦାନ କରୁଛୁ। ବ୍ୟବସାୟିକ ଭାବେ ଛେଳି ଚାଷ ପରିଚାଳନା କରୁଛନ୍ତି ଅନିଲ। ପରିଚ୍ଛନ୍ନ ଗୁହାଳଠାରୁ ଆରମ୍ଭ କରି ଠିକ୍ ସମୟରେ ଖାଦ୍ୟ ଓ ଟିକାକରଣ ଦିଗରେ ଧ୍ୟାନ ଦେଉଛନ୍ତି। ବାହାରକୁ ଚାରଣ ପାଇଁ ନେବା ସହିତ ଘର ଭିତରେ ଥିବା ସମୟରେ ଦେଉଛନ୍ତି ସବୁଜ ଡାଳ ଆଉ ପତ୍ର। ମୁଖ୍ୟମନ୍ତ୍ରୀ କୃଷି ଉନ୍ନୟନ ଯୋଜନାରେ ନିଜ ପତ୍ନୀ ପ୍ରଣତି ନାୟକଙ୍କ ନାମରେ ମିଳିଥିବା 13 ଲକ୍ଷ ଟଙ୍କାର ଋଣ ସହାୟତା ତାଙ୍କ ଜୀବନର ମୋଡ଼ ବଦଳାଇ ଦେଇଛି। ଉଭୟ ପତି ପତ୍ନୀ ଛେଳି ଫାର୍ମରେ କାମ କରିବା ସହିତ ଅନ୍ୟ 2 ଜଣ ଶ୍ରମିକଙ୍କୁ କରିଛନ୍ତି ନିୟୋଜନ। ଅନିଲ କହିଛନ୍ତି ଛେଳି ଚାଷ ଏକ ଲାଭଜନକ ବ୍ୟବସାୟ। ସବୁଜ ଡାଳପତ୍ର ଓ ଖୋଲାରେ ବାହାରକୁ ଚରିବା ସୁବିଧା ଥିବାରୁ ସେମାନେ ଦ୍ରୁତ ଭାବରେ ବଢ଼ୁଛନ୍ତି। ଗୋଟିଏ ଗୋଟିଏ ଛେଳି 15 କିଲୋ ଯାଏ ହେବା ପରେ ବିକ୍ରି ଆରମ୍ଭ ହେଉଛି। ସ୍ଥାନୀୟ ବାସିନ୍ଦାଙ୍କ କହିବା କଥା, ଅନିଲଙ୍କ ଫାର୍ମରୁ ପ୍ରେରଣା ପାଇ ଅନେକ ଲୋକ ଛେଳି ଚାଷ ଆଡ଼କୁ ମୁହାଁଇଛନ୍ତି। ଫାର୍ମଟା ହେବ 2 ବର୍ଷ ପ୍ଲସ୍ ହେବ, ଏବେ ବର୍ତ୍ତମାନ ଛେଳି ଅଛନ୍ତି 100+5। ସେ ସ୍କିମ୍ର ବି ଗୋଟେ ବୁକିଂ ହେଇଥିଲା, ସେ ସ୍କିମ୍ରେ ବି ଏବେ ଚାଲିଛି। ତାପରେ ଛେଳି ଚାଷ ପାଇଁ ଆକ୍ଚୁଆଲି କ'ଣ, କରୋନା ଟାଇମ୍ରେ ଯେତେବେଳେ ସବୁ ବନ୍ଦ ବାନ୍ଦ ହେଇଗଲା ତ ଦେଖିଲି ଆଉ କିଛି ମାନେ ସେମିତି ରୋଜଗାରର ସୋର୍ସ କିଛି ନଥିଲା, ତ ଏଇଟା ଦେଖିଲି ଏଇଟା ହେଲେ ଭଲ, ୟା ଭିତରେ ପ୍ରଫିଟ୍ ବି ଭଲ ଅଛି, ନିଜ ଏନ୍ଗେଜମେଣ୍ଟ ବି ହେଇଯାଉଛି, ତା ସହିତ ବି 2-3 ଲୋକ ବି ମୁଁ ତାଙ୍କୁ ଏନ୍ଗେଜମେଣ୍ଟ କରିପାରୁଛି, ସେଇଟା ଦେଖିଲି ସେଥିପାଇଁ ୟା ଭିତରେ ମନ ବଳେଇଲି ଆଉ। ଆଗରୁ ୟୁଟ୍ୟୁବରୁ ଯାହା ଦେଖେ ସେମିତି ଗାଁ ଗାଉଁଲି ତ କରନ୍ତି, କିନ୍ତୁ ୟୁଟ୍ୟୁବରୁ ଦେଖିକି ଟିକେ ବେଶୀ ପ୍ରେରଣା ପାଇଲି ଆଉ। ସକାଳୁ ହେଉଛି ଛେଳିକି କାଢ଼ିଦେମୁ, ଏ ଘରକୁ କାଢ଼ିଦେଇକି ଖରକା ଖରକି କରିମୁ, ଖାଦ୍ୟ ଦେମୁ, ଖାଦ୍ୟ ଖାଇସାରିଲା ପରେ ଛେଳି ହେଉଛି ଯିବେ ଚରିତେ, ଫେର ଚରି ସାରିଲା ପରେ ଫେର ଆସିବେ, ପାଣି ଫାଣି ଗରମ ହେବ, ହଳଦୀ ପାଣି ସବୁ ଦେଇକି ବାଲ୍ତି ଗୋଟେ ହାଣ୍ଡର ଅଛି, ହାଣ୍ଡର ଗରମ କରିକି ତାକୁ ଦେମୁ, ପିଇ ସାରିଲା ପରେ ଛେଳି ରହିଲେ ଘଣ୍ଟେ 2 ଘଣ୍ଟା ରହିବେ, ଖରା ଗଡ଼ିନେ ଫେର ଉପଯୁକ୍ତ ପଛ ବେଳକୁ ତାକୁ ଫେର ନେଇକି ଯିବୁ। ପରିଶ୍ରମ, ଆତ୍ମବିଶ୍ୱାସ ଓ ନୂଆ କିଛି କରିବାର ଆଗ୍ରହ ଅନିଲ ନାୟକଙ୍କୁ ସଫଳ ଉଦ୍ୟୋଗୀ ଭାବେ ଗଢ଼ି ତୋଳିଛି। ତାଙ୍କର ସଫଳ କାହାଣୀ ଅନେକ ଚାଷୀଙ୍କ ମନରେ ଦେଖାଇଛି ନୂଆ କିଛି କରିବାର ସ୍ୱପ୍ନ। ଭଦ୍ରକରୁ ଦୀପ୍ତି ରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।